नमस्ते, केमिति अछंती समस्ते। आई होप आप सब स्वस्थ होंगे, व्यस्त होंगे और मस्त होंगे। आज आपणक गोटे बढ़िया जिनस नहींक आसी। आपण को हठात केक खायाप इच्छा है, किंतु समय नहीं आपण पाखे, कौन करेंगे देखत। एमती मो पाखे रास्किट थिला, ताकु सजाई देछि। ଏଇଠି ଗୋଟା ଗୋଟା ଧରିଲାନି ତ ମୁଁ ଭାଙ୍ଗିକି ଦେଇଦେଇଛି। ଏମିତି ତାକୁ ସଜେଇ ଦେବେ। ଏଇ କେକ୍ଟି ଆପଣ ଦେଖିବେ, ବୁଢ଼ାଠୁ ପିଲା ସମସ୍ତେ ଖୁସିରେ ଖାଇବେ। କେକ୍ ବନିବ ବିନା ଅଟା ମଇଦା, ଗ୍ୟାସ୍ ବି ଲଗେଇବାନି, ଚିନି ବି ପକେଇବାନି। ଦେଖନ୍ତୁ କେମିତି ମୁଁ ବନଉଛି। ମୋ ଘରେ ଟିକିଏ ରସଗୋଲା ସିରପ୍ ଥିଲା, ତ ତା ଦେହରେ ଦେଇଦେଇଛି। ଆପଣ କିଛି ଦରକାର ନାହିଁ, ଆପଣ ବି ନଦେଲେ ଚଳିବ। ମୋର ପାଖରେ ଥିଲା ତ ମୁଁ ଦେଇଦେଇଛି, ଟିକିଏ ସିରପ୍, ସୁଗର ସିରପ୍ ଦେଇଦେଇଛି। ଆପଣ ଏହାକୁ ଛୋଟ ଛୁଆଙ୍କୁ ସ୍କୁଲ ଟିଫିନ୍ରେ ଦେଲେ ସେମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ତାପରେ ଗୁଅନ୍ତୁ। ମୁଁ ୟାକୁ ରାତିରୁ ବତୁରେଇକି ରଖିଥିଲି, ସୋ ଟିକିଏ ତାକୁ ତା ଉପରେ ଦେଇଦେଲି। ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଏହାକୁ ଖରାଦିନେ ଖାଇବେ, ତ ଆପଣଙ୍କ ବଡି ଥଣ୍ଡା ରହିବ, ବହୁତ ଏନର୍ଜି ମଧ୍ୟ ମିଳିବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟିକିଏ ତାପରେ ସଜେଇ ଦେବା। ଇନଷ୍ଟାଣ୍ଟ କେକ୍ ବନୁଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ବନିବ, ସାଙ୍ଗେ ସାଙ୍ଗେ ଆପଣ ଖାଇବେ। ଆପଣଙ୍କ ଘରେ ଯଦି ବୁଢ଼ା ବୁଢ଼ୀ, ଅଜା ଆଈ, ଜେଜେବାପା, ଜେଜେମା ଥାଆନ୍ତି, ଦାନ୍ତ ନଥିଲେ ମଧ୍ୟ ଆରାମସେ ଖାଇପାରିବେ। ଦେଖନ୍ତୁ ପୁରା ସଜେଇଦେଲି। ତାପରେ ଟିକିଏ ଛେନା, ଘରେ ମୁଁ ଛେନା କରିଥିଲି, ତ ଟିକିଏ ପାଣି ପାଣି ରଖିଛି, କାରଣ ରାସ୍କିଟ୍ଟା ବତୁରିବା ଦରକାର। ଲିଟରଟେ କ୍ଷୀର ଆଣିକି ତାକୁ ଛେନା ମାରିଦେବେ, ତ ଆପଣଙ୍କର ଛେନା ବନିକି ରେଡ଼ି ହୋଇଗଲା। ତାକୁ ତାପରେ ଦେଇକି ସଜେଇ ଦେଇଛି। ଦେଖିବେ ଆପଣ ଥରେ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଆପଣ ମଧ୍ୟ ବନେଇକି ଖାଇବେ। ପୁରା ସବୁତକ ଛେନା ଦେଇଦେବା, ବାସ୍ ହେଇଗଲା। ଏବେ ଦେବା ରୁଫ୍ ଅବ୍ଜା, ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚୟ ଦେବେ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣଙ୍କ ପାଖରେ ଯେକୌଣସି ସିରପ୍ ଥିବ ନହେଲେ ସର୍ବତ ଥିବ ତ ଦେଇଦେବେ। ଦେଖ ଆପଣଙ୍କ କେକ୍ ବନେଇକି ରେଡ଼ି ହୋଇଗଲା। ଆକୁ ଫ୍ରିଜ୍ରେ 2 ଘଣ୍ଟା ରଖିଦେବା, ନ ରଖିଲେ ମଧ୍ୟ ଚଳିବ। ଦେଖନ୍ତୁ ପୁରା ବସିକି ଜମିଯାଇଛି, କେତେ ସଫ୍ଟ ବନିଲା ଦେଖିଲେ। ଦେଖନ୍ତୁ ଚାମଚରେ ମଧ୍ୟ ବାହାରିଲା। ଆପଣ ଘରେ କରନ୍ତୁ, ଖାଆନ୍ତୁ, ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।